ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆମ ଚ୍ୟାନେଲ ତରଫରୁ ମୁଁ ସୁବ୍ରତ ଏକ ନ୍ୟୁ ଭିଡିଓ ସହିତ। ଫ୍ରେଣ୍ଡ ଦେଖନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା କି ବହୁତ ସାରା ପିଲା ମେସେଜ କରୁଥିଲେ କି ସାର୍ ଆମର ପେପର 1 ଆଉ ପେପର 2 ର ଯୋଉ ଓଡିଆ ରହିଛି ଆଉ ଆପଣଙ୍କର ଏନଭାୟରमेंटल ସାଇନ୍ସ ଉପରେ ସବୁ କ୍ୱେଶ୍ଚିନ୍ ସବୁ ଟିକେ ଡିସ୍କସନ କରାଇ ଦିଅନ୍ତୁ ଏକ୍ଜାମ ପୂର୍ବରୁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ଏଟା ଆପଣମାନଙ୍କ ପାଇଁ 2022 ମସିହାର ଯୋଉଟା ପେପର 1 ରେ ଯୋଉ ଆପଣମାନଙ୍କର ଯୋଉ ଓଡିଆ କ୍ୱେଶ୍ଚିନ୍ ସବୁ ରହିଥିଲା ସେଥିରେ ବି ସେ ବିଷୟରେ ଆଜି ଆମେ ଡିସ୍କସନ କରିବା। ତ ଦେଖି ରଖନ୍ତୁ ଏଠି ଆପଣମାନଙ୍କର 2022 ମସିହାର ଯୋଉ ଆପଣଙ୍କର ପେପର 1 ଯୋଉଟା କି ଆପଣଙ୍କର ଦେଖନ୍ତୁ ସେଟ୍ ବି ର ଆମେ ମାନେ ଆଜି ଡିସ୍କସନ କରିବା ଯୋଉଟା କି ଓଡିଆ କ୍ୱେଶ୍ଚିନ୍ ସବୁ। ଏଠି ବହୁତ ସାରା କ୍ୱେଶ୍ଚିନ୍ ଅଛି ମୁଁ ଅଲରେଡି ଆପଣଙ୍କୁ ସବୁ ଡିସ୍କସନ କରାଇ ସାରିଛି। ଆଜି ଆମେ ଓଡିଆ କ୍ୱେଶ୍ଚିନ୍ ଏଠି ଡିସ୍କସନ କରିବା ଯୋଉଟା କି PYQ ରହିବ ଆପଣଙ୍କ 2022 ମସିହାର। ତ ଦେଖନ୍ତୁ ଆଜିର ଯୋଉ ପ୍ରଥମ କ୍ୱେଶ୍ଚିନ୍ ଏଟା ଆପଣଙ୍କର କଣ କହିଛି ଏଇ ଅପସନ ଚାର୍ଟ ରହିଛି। ଅପସନ ଚାର୍ଟ ମଧ୍ୟରୁ କେଉଁଟା ଆପଣମାନଙ୍କର ଶୁଦ୍ଧ ଆପଣମାନେ ଏଠି ବାଛିବେ। ଦେଖନ୍ତୁ ପ୍ରଥମ ଅପସନ ରହିଛି ଭୀମାର୍ଜୁନ ଯୁଧିଷ୍ଠିର ଯୋଉ ଭୀମ ଅର୍ଜୁନ ଯୁଧିଷ୍ଠିର ଏଇ ତିନୋଟି ନାଁକୁ ସେ ମିକ୍ସ କରି ଲେଖିଛି। ତ ଆପଣ ବାଛିବେ ଏହା ଭିତରୁ କେଉଁଟା ଶୁଦ୍ଧ। ତ ପ୍ରଥମ ଯୋଉ ଅପସନଟି ରହିଛି ତ ଦେଖନ୍ତୁ ଯୋଉ ପ୍ରଥମ ଅପସନ ରହିଛି ଯୋଉଟା କି ଭୀମାର୍ଜୁନ ଯୁଧିଷ୍ଠିର ତ ଏହା ଭିତରୁ କରେକ୍ଟ ଆନ୍ସର ଯୋଉଟା କି ଅପସନ ନମ୍ବର 4 ଅର୍ଜୁନ ଯୁଧିଷ୍ଠିର ଭୀମ ଏଟା ଆପଣମାନଙ୍କର କରେକ୍ଟ ଆପଣଙ୍କର ଶୁଦ୍ଧ ଶବ୍ଦଟି ରହିବ। ତାପରେ ଦେଖନ୍ତୁ 2 ନମ୍ବର କ୍ୱେଶ୍ଚିନ୍ ଟି ମତେ ଯଦି କିଛି ଡାଉଟ୍ ଯାଉଥାଏ କମେଣ୍ଟ ରେ ଜଣାଇ ପାରିବେ ଏବଂ ଡାଇରେକ୍ଟ ମୁଁ ହ୍ୱାଟ୍ସଆପ ର ନମ୍ବର ମଧ୍ୟ ପ୍ରୋଭାଇଡ କରିଛି ଡାଇରେକ୍ଟ ମତେ ଆପଣ ହ୍ୱାଟ୍ସଆପ କରିପାରିବେ। ଦେଖନ୍ତୁ ପ୍ରିୟ ବଦ ଯୁକ୍ତ ଏଟା ଯୋଉ ଆପଣ ଛନ୍ଦି ବିଚ୍ଛେଦ ଦେଇଛି ୟାକୁ ଆପଣ ମାନେ ଯୋଉ ଆପଣ ଦେଖିବେ କଣ ହବ ଏଟା। ଦେଖନ୍ତୁ ପ୍ରଥମ ଅପସନ ହେଉଛି ପ୍ରିୟମ୍ବଦା ପ୍ରିୟମ୍ବଦ ପ୍ରିୟମ ପ୍ରିୟମ୍ବାଦ ପ୍ରିୟମ୍ବଦ। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ରହିବ ଅପସନ ନମ୍ବର ଯୋଉଟା ଆପଣଙ୍କର ବି। ଦେଖନ୍ତୁ ପ୍ରିୟ ଯୁକ୍ତ ବଦ ଯୁକ୍ତ ଦେଖନ୍ତୁ ଏଠି ବଦ ଯୁକ୍ତ ଏଠି ଆ ହେଇଯିବ ପ୍ରିୟାମ୍ବଦା। ଏଠି ଅ ଅଛି ତ ସେ ପାଇଁ ଆକାର ହବ ନାହିଁ ପ୍ରିୟମ୍ବଦ। ତ ଅପସନ ନମ୍ବର ବି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 33 ନମ୍ବର କ୍ୱେଶ୍ଚିନ୍ ଟି 33 କ୍ୱେଶ୍ଚିନ୍ ଟି କହିଛି ଶବ୍ଦାର୍ଥ ବୋଧ ଓ ଶବ୍ଦାନୁଶୀଳ କେଉଁ ପାଠଦାନ ସମୟରେ କରାଯାଏ। ଦେଖନ୍ତୁ ଯୋଉ ଶବ୍ଦାର୍ଥ ବୋଧ ଆଉ ଯୋଉ ଶବ୍ଦାନୁଶୀଳନ ଯୋଉ ଆପଣ କେଉଁ ପାଠଦାନ ସମୟରେ କରାଯାଏ। ଦେଖନ୍ତୁ ପଦ୍ୟ ଗଦ୍ୟ ବ୍ୟାକରଣ ରଚନା ଲିଖନ। ତାର କରେକ୍ଟ ଆନ୍ସର ରହିବ ଯୋଉଟା କି ଆପଣ ରଚନା ଲିଖନ ସମୟରେ ଏଠି ଆପଣଙ୍କର ଯୋଉ ଶବ୍ଦାର୍ଥର ମାନେ ମିନିଂ ଆପଣ ମାନେ ଦେଖନ୍ତୁ ଗୋଟେ ଗୋଟେ ବଡ ବଡ ଲାଇନ କୁ ଆପଣ ମାନେ ଛୋଟ ଛୋଟ ଯୋଉ ମାନେ ଦି ଲାଇନରେ ଲେଖିବେ ସେଇ ଟାଇପର ଆପଣ ରଚନା ଲେଖିଲା ବେଳେ ସେଇଭଳିଆ ଶବ୍ଦ ସବୁକୁ ଆପଣ ୟୁଜ କରନ୍ତି ମାନେ ଛୋଟ ଶବ୍ଦ କିନ୍ତୁ ତାର ମିନିଂ ବହୁତ ଜିନିଷ ବଡ ଜିନିଷକୁ ବୁଝାଉଥାଏ। ତ ଆପଣଙ୍କର ଶବ୍ଦବୋଧ ଶବ୍ଦ ବା ଶବ୍ଦାନୁଶୀଳ ଆମର ପାଠ ଯୋଉ ଆପଣଙ୍କର ରଚନା ଲିଖନ ସମୟରେ ବ୍ୟବହାର କରାଯାଏ। ତାପରେ ଦେଖନ୍ତୁ 34 ନମ୍ବର କ୍ୱେଶ୍ଚିନ୍ ଟି କବିଙ୍କ ପରିଚୟ ପ୍ରଦାନ ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟରେ ସାରାଂଶ ପ୍ରଦାନ ପାଇଁ କେଉଁ ସ୍ୱପ୍ନରେ କରାଯାଏ। ପ୍ରଥମ ଅପସନ ହେଉଛି ଉପକ୍ରମ ଉପସ୍ଥାପନ ମୂଲ୍ୟାୟନ କ୍ରିୟାତ୍ମକ। ତ ଅପସନ ଚାରିଟି ମଧ୍ୟରୁ ଏହାର କରେକ୍ଟ ଆନ୍ସର ରହିବ ଯୋଉଟା କି ଆପଣମାନଙ୍କର ଏଇଟା ଅପସନ ଚାରିଟି ମଧ୍ୟରୁ ଏଇଟା ଆପଣଙ୍କର ଯୋଉଟା କରେକ୍ଟ ଆନ୍ସର ରହିବ ଅପସନ ନମ୍ବର ଯୋଉଟା କି ବି ଉପସ୍ଥାପନ ବା ଆପଣମାନେ ଯୋଉ ଇଣ୍ଟ୍ରୋଡକ୍ସନ ଫେଜ ରେ ଏଠି ଆପଣମାନଙ୍କୁ ଦବା ପାଇଁ ପଡିଥାଏ। ଅପସନ ନମ୍ବର ବି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ ତାପରେ ଆପଣଙ୍କର 35 ନମ୍ବର କ୍ୱେଶ୍ଚିନ୍ ଟି 35 କ୍ୱେଶ୍ଚିନ୍ ଟି କହିଛି କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଯୋଉ ଆପଣଙ୍କର ଇନିସିଆଲ ଷ୍ଟେଜ ରେ ବା ପ୍ରାଇମେରୀ ଷ୍ଟେଜ ରେ ଆପଣଙ୍କର ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ତ ଅପସନ ଚାରି ରହିଛି ପ୍ରଥମ ଅପସନ ହେଉଛି ସ୍ୱଶିକ୍ଷଣ ଦକ୍ଷତା ବିକାଶ ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି ଭାଷାର ବ୍ୟବହାର ଦକ୍ଷତା ବ୍ୟବହାରିକ ବ୍ୟାକରଣରେ ଜ୍ଞାନ ବୃଦ୍ଧି। ତ ଅପସନ ଚାରିଟି ମଧ୍ୟରୁ କରେକ୍ଟ ଆନ୍ସର ରହିବ ଯୋଉଟା କି ଅପସନ ନମ୍ବର ଡି ଯୋଉ ପ୍ରାଥମିକ ସ୍ତରରେ ଆପଣଙ୍କର ବ୍ୟବହାରିକ ବ୍ୟାକରଣରେ ଜ୍ଞାନ ବୃଦ୍ଧି ଆପଣଙ୍କୁ କରାଯାଇ ପାରିବ ନାହିଁ। ଇନିସିଆଲ ଫେଜରେ ପ୍ରଥମେ ଆପଣ ଶିଖିବା ଦରକାର ତାପରେ ଶିଖିଲା ପରେ ଆପଣ ମାନେ ଧୀରେ ଧୀରେ ସେଟା ଡେଭଲପ ହେଇକି ବ୍ୟାକରଣ ବଗେରାର ଆପଣ ଠିକ କରିବେ। ତାପରେ ଦେଖନ୍ତୁ 36 କ୍ୱେଶ୍ଚିନ୍ ଟି କେଉଁ ଦକ୍ଷତା ବିନା କହିବା ଶୁଣିବା ପଢିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ। ଆପଣ ଦେଖନ୍ତୁ ଯୋଉ ଆପଣଙ୍କର କେଉଁ ଆପଣମାନଙ୍କର ଯୋଉଟା କି କେଉଁ ଦକ୍ଷତା ବିନା ଆପଣ ମାନେ ଯାହା ବି କହିବେ ଯାହା ବି ଶୁଣିବେ ଯାହା ବି ପଢିବେ ବା ଯାହା ବି ଲେଖିବେ ତାର ଯୋଉ କିଛି ମୂଲ୍ୟ ହିଁ ନାହିଁ। ତ ଅପସନ ଚାରିଟି ହେଉଛି ପ୍ରଥମେ ହେଉଛି ଶବ୍ଦ ଭଣ୍ଡାରର ବୃଦ୍ଧି ବ୍ୟବହାରିକ ବ୍ୟାକରଣ ବୁଝିବା ପ୍ରୟୋଗ। ତ ଏହାର କରେକ୍ଟ ଆନ୍ସର ଯୋଉଟା କି ଅପସନ ନମ୍ବର ଯୋଉ 36 ର କରେକ୍ଟ ଆନ୍ସର ରହିବ ଅପସନ ନମ୍ବର ସି ଯୋଉଟା କି ବୁଝିବା ଯୋଉଟା କି ବୁଝିବେ ଯଦି ଆପଣଙ୍କର ବୁଝିବାର କ୍ଷମତା ନାହିଁ ବା ବୁଝିବାର ଦକ୍ଷତା ନାହିଁ ଆପଣ ମାନେ କହିବେ ବି କଣ ଲେଖିବେ ବି କଣ ଶୁଣିବେ ବି କଣ। ଯଦି ଆପଣ ମୁଁ ଆପଣଙ୍କୁ ଗୋଟେ କଥା କହୁଛି ଯଦି ଆପଣଙ୍କର ବୁଝିବାର କିଛି ଦକ୍ଷତା ନାହିଁ ତ ଆପଣ ମାନେ କଣ ବୁଝିବେ। ମୁଁ ଏବେ ବି ଯାହା ଏବେ ଆପଣଙ୍କୁ ବୁଝଉଛି ଯଦି ଆପଣ ମାନଙ୍କର ବୁଝିବାର କିଛି ଦକ୍ଷତା ନାହିଁ ବା ବୁଝିବାର କାପାସିଟି ନାହିଁ ତ ଆପଣ ମାନେ କଣ ବୁଝିବେ ବା କଣ ଲେଖିବେ ବୁଝିଲା ପରେ କଣ ବି ଲେଖିବେ। ତ ଏହାର କରେକ୍ଟ ଆନ୍ସର ରହିବ ବୁଝିବା। 37 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ କ୍ରିୟା ଭାବେ ବ୍ୟବହୃତ ହୋଇଥାଏ। ପ୍ରଥମ ସେ ଗୋଟିଏ ଗୁଣର ପିଲା 3 କୁ 2 ରେ ଗୁଣ 25 5 ର କେତେ ଗୁଣ ନିଜ ଧନୁର ଗୁଣକୁ ଖାଇବି। ତ ଅପସନ ଚାରିଟି ରହିଛି ଏହା ଭିତରୁ କରେକ୍ଟ ଆନ୍ସର ଯୋଉଟା କି 37 ରେ ରହିବ। ଦେଖନ୍ତୁ 3 କୁ 2 ରେ ଗୁଣ ଏଟା ଆପଣଙ୍କର ଗୋଟେ ଗୁଣର କ୍ରିୟା ଭାବ ଦେଖନ୍ତୁ ଏଟା ଆପଣଙ୍କ ଗୋଟେ କାମ
ଏଠି ଏଠି ଆପଣଙ୍କର 50 5 ର କେତେ ଗୁଣ ମାନେ ଏଠି ଆପଣମାନଙ୍କର ଯୋଉ ଅପସନ ନମ୍ବର ବି ଦେଖନ୍ତୁ 3 କୁ 2 ରେ ଗୁଣ ଏଟା ଆପଣଙ୍କର ଗୋଟେ କାମକୁ ବୁଝଉଛି 3 କୁ 2 ରେ ଗୁଣ ଆପଣ ଗୋଟେ କ୍ରିୟାକୁ ବୁଝଉଛି ତ ଏହାର କରେକ୍ଟ ଆନ୍ସର ହେବ ଅପସନ ନମ୍ବର ଡି। ଦେଖନ୍ତୁ 38 କ୍ୱେଶ୍ଚିନ୍ ଟି କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ ଦେଖନ୍ତୁ ଅପସନ 4 ରହିଛି ଆ ଭିତରୁ କେଉଁ ଗୋଟେ ପଦ ଏମିତି ଅଛି ଯାହାର ଅନ୍ୟ ପଦ ସହିତ ସନ୍ଧି ହୁଏ ନାହିଁ ତ ଏହାର ଅପସନ 4 ରହିଛି ସମ୍ବନ୍ଧ ସୂଚକ ବିଶେଷ୍ୟ ସର୍ବନାମ ବିଶ୍ଳେଷଣ ତ ଅପସନ 4 ଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଯୋଉଟା କି ସମ୍ବନ୍ଧ ସୂଚକ ଏଟା ଆପଣଙ୍କ ଗୋଟେ ପଦ ଯାହା ଦ୍ୱାରା ଯାହା ଏଇ ଯୋଉ ପଦଟି ଅନ୍ୟ କାହା ସହିତ ସନ୍ଧି କରିପାରେ ନାହିଁ ତ ସନ୍ଧି ସୃଷ୍ଟି ହୁଏ ନାହିଁ ଅପସନ ନମ୍ବର ଏ ଏଠି ଆପଣଙ୍କର କରେକ୍ଟ ଆନ୍ସର ହେବ। ଦେନ୍ ତାପରେ 39 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ ପ୍ରଥମ ଅପସନ ଅଛି ବ୍ୟବସ୍ଥାନ ଗଠନମୂଳକ ସମାପ୍ତି ସୂଚକ ସମନ୍ୱୟ ଦକ୍ଷତା ତ ଅପସନ 4ଟି ମଧ୍ୟରୁ କରେକ୍ଟ ଆନ୍ସର ହେବ ଅପସନ ନମ୍ବର ଯୋଉଟା କି ସି ସମାପ୍ତି ସୂଚକ ହଉଛି ଆପଣମାନଙ୍କର ପୋର୍ଟଫୋଲିଓ ମୂଲ୍ୟାୟନ ପାଇଁ ମୂଲ୍ୟାୟନ ଆପଣଙ୍କର ଗୋଟେ ସମାପ୍ତି ସୂଚକ ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ। ଦେନ୍ ତାପରେ ଦେଖନ୍ତୁ 40 ନମ୍ବର କ୍ୱେଶ୍ଚିନ୍ ଟି କହିଛି ନିମ୍ନସ୍ଥ କେଉଁ ବର୍ଣ୍ଣଶୁଦ୍ଧିର ଏକ କାରଣ ଅଟେ ଏଟା ଆପଣଙ୍କ ଅପସନ 4 ରହିଛି ତା ଭିତରୁ କେଉଁଟା ଆପଣଙ୍କର ବର୍ଣ୍ଣଶୁଦ୍ଧିର ଗୋଟେ କାରଣ ଅଟେ ପ୍ରଥମ ଅପସନ ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଶିକ୍ଷକଙ୍କ ଦକ୍ଷତାର ଅଭାବ ଦୋଷଯୁକ୍ତ ପଠନ ସାମଗ୍ରୀର ଅଭାବ ଉପରୋକ୍ତ ସମସ୍ତ ତ ଅପସନ 4 ରହିଛି ୟା ଭିତରୁ ଆପଣ କରେକ୍ଟ ଆନ୍ସର ଦେଖନ୍ତୁ କେଉଁଠି ଆପଣଙ୍କର ଗୋଟେ ବର୍ଣ୍ଣଶୁଦ୍ଧିର ଏକ କାରଣ ଅଟେ ଯୋଉଟା ଆପଣଙ୍କର ବର୍ଣ୍ଣର ଶୁଦ୍ଧିର ଗୋଟେ କାରଣ କଣ ହବ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ଯଦି ଆପଣ କଲେ ଆପଣଙ୍କର ବର୍ଣ୍ଣ ଭୁଲ ହବ ନାହିଁ ଶିକ୍ଷକଙ୍କ ଦକ୍ଷତାର ଅଭାବ ଯଦି ଆପଣଙ୍କ ଅଛି ତ ଆପଣଙ୍କର ଗୋଟେ ବର୍ଣ୍ଣ ଭୁଲ ହେଇଯିବ। ଦେନ୍ ଅପସନ ସି କହିଛି ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ ଦୋଷଯୁକ୍ତ ପଠନ ସାମଗ୍ରୀର ଯଦି ଅଭାବ ଅଛି ତ ସେଟା ଆପଣ ମାନଙ୍କର ଏଇ ସବୁ ଜିନିଷ ଥିଲେ ଆପଣଙ୍କର ବର୍ଣ୍ଣ ଶୁଦ୍ଧିର ଗୋଟେ କାରକ ଅଟେ ତ ଅପସନ 4 ଉପରୋକ୍ତ ସମସ୍ତ ଏଠି ଆପଣ ମାନଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 41 ନମ୍ବର କ୍ୱେଶ୍ଚିନ୍ ଟି କହିଛି ଭାଷା ଶିକ୍ଷାର ପ୍ରାରମ୍ଭ ସ୍ତରରେ କେଉଁ ଗୁଡିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ ଦେଖନ୍ତୁ ଭାଷା ଶିକ୍ଷାର ଯୋଉ ଷ୍ଟାର୍ଟିଂ ରେ ଯୋଉ ଇନିସିଆଲ ଫେଜ ରେ ଆପଣଙ୍କର ଭାଷା ଶିକ୍ଷାର ତ କେଉଁ ଗୁଡିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ ପ୍ରଥମ ହେଉଛି ପଠନ ଓ ଲିଖନ ଶ୍ରବଣ ଓ ପଠନ କଥନ ଓ ଶ୍ରବଣ ଜ୍ଞାନ ଓ ପଠନ ତ ଅପସନ 4 ରହିଛି ୟା ଭିତରେ କରେକ୍ଟ ଆନ୍ସର ହେବ ଯୋଉଟା କି ଅପସନ ନମ୍ବର ଆପଣଙ୍କର ଯୋଉ କଥନ ଆଉ ଶ୍ରବଣ ଏଇ ଯୋଉ ଦୁଇଟି ପ୍ରଥମେ ଆପଣଙ୍କର ଜାଣିବା ଦରକାର ତାପରେ ଆପଣ ମାନେ ଭାଷା ଶିଖିବେ ଯଦି ଆପଣ ମାନେ କହିପାରୁନାହାନ୍ତି ବା ଶୁଣି ପାରୁନାହାନ୍ତି ତ ଯଦି ସେଇ ଷ୍ଟେଜ ଟା ଆପଣ କମ୍ପ୍ଲିଟ କରିନାହାନ୍ତି ତ ଆପଣ ମାନେ ଭାଷା ଶିଖିବେ ଭାଷାର ପ୍ରୟୋଗ କେମିତି କରିବେ ତ ସେଥିପାଇଁ ଏହାର କରେକ୍ଟ ଆନ୍ସର ହେବ କଥନ ଓ ଆପଣଙ୍କର ଶ୍ରବଣ ଏଟା ଆପଣ ମାନଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 42 କ୍ୱେଶ୍ଚିନ୍ ଟି ବର୍ଗୀକରଣ ମୂଳକ ପ୍ରଶ୍ନ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ଦେଖନ୍ତୁ ଯୋଉ ଅପସନ 4 ରହିଛି ୟା ଭିତରୁ କେଉଁଟା ଆପଣ ମାନଙ୍କର ବର୍ଗୀକରଣ ମୂଳକ ପ୍ରଶ୍ନ ତ ପ୍ରଥମ ଅପସନ ଅଛି ଦୀର୍ଘ ଉତ୍ତର ମୂଳକ କ୍ଷୁଦ୍ର ଉତ୍ତର ମୂଳକ ବସ୍ତୁନିଷ୍ଠ କେଉଁଟି ନୁହେଁ ତ ଅପସନ 4 ରହିଛି ୟା ଭିତରୁ ଯୋଉଟା ଆପଣଙ୍କର କରେକ୍ଟ ଆନ୍ସର ହେବ ବସ୍ତୁନିଷ୍ଠ ହଉଛି ଆପଣ ମାନଙ୍କର ଏଠି ଏଟା ଆପଣଙ୍କର କରେକ୍ଟ ଆନ୍ସର ଯୋଉଟା କି ବର୍ଗୀକରଣ ଯୋଉ ମୂଳକ ପ୍ରଶ୍ନ ଏଟା ଆପଣଙ୍କର କରେକ୍ଟ ଆନ୍ସର ବସ୍ତୁନିଷ୍ଠ। ତାପରେ ଦେଖନ୍ତୁ 43 କ୍ୱେଶ୍ଚିନ୍ ଟି ନିମ୍ନଲିଖିତ କେଉଁ ରୂଢିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ ଦେଖନ୍ତୁ ଅପସନ 4 ରହିଛି ୟା ଭିତରୁ କେଉଁଟା ଆପଣ ମାନ କେଉଁ ରୂଢିଟା ଯୋଉଟା କି ଗଭୀରତାର ଅଭାବକୁ ବୁଝାଏ ପ୍ରଥମ ଅପସନ ଅଛି କାଠିକର ପାଠ କୂପମଣ୍ଡକ ଉପର ଠାଉରିଆ ଛକା ପଞ୍ଜା ତ ଅପସନ 4 ରହିଛି ୟା ଭିତରୁ କେଉଁଟା ଆପଣ ମାନଙ୍କର ଗଭୀରତାର ଅଭାବକୁ ବୁଝାଏ ଧରା ଯୋଉଟା କି କରେକ୍ଟ ଆନ୍ସର ଆପଣ ସମସ୍ତେ ଜାଣିଛନ୍ତି ଉପର ଠାଉରିଆ କହିଲେ ଯୋଉଟା କି ଆପଣ ମାନେ କିଛି ଜାଣିନାହାନ୍ତି ଦେଖନ୍ତୁ ଦେଖିଥିବେ ଗୋଟେ ଗୋଟେ ଲୋକ ଥାନ୍ତି ଏମିତି ଯଦି ମାନେ ଗୋଟେ ଟପିକ ଚାଲିଛି ସେ କିଛି ଜାଣିନଥିବେ ଆସିକି ଉପର ପଡି କଥା କୁହନ୍ତି ତ ସେଇଭଳିଆ ଲୋକଙ୍କୁ କୁହାଯାଏ ଉପର ଠାଉରିଆ ତ ଅପସନ ନମ୍ବର ସି ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ରହିବ। ତାପରେ ଦେଖନ୍ତୁ 44 କ୍ୱେଶ୍ଚିନ୍ ଟି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ଅଟେ ଆପଣ ଦେଖନ୍ତୁ ତ ଆପଣଙ୍କ ଶବ୍ଦ ଆପଣଙ୍କର ବହୁତ ଟାଇପ ର ଅଛି ଗୋଟେ ହଉଛି ଆପଣଙ୍କର ଦେଶଜ ଶବ୍ଦ ବୈଦେଶିକ ଶବ୍ଦ ତାପରେ ଆପଣଙ୍କ ଇଂରେଜ ଶବ୍ଦ ଏଇ ଟାଇପରେ ବିଭିନ୍ନ ପ୍ରକାର ଶବ୍ଦ ଅଛି ତ ଆପଣଙ୍କ ଗୋଟେ ଦେଶଜ ଶବ୍ଦ ଏ ଅପସନ 4 ରହିଛି ୟା ଭିତରେ ଆପଣଙ୍କର କୋଉଟା ଗୋଟେ ଦେଶଜ ଶବ୍ଦ କୁହନ୍ତୁ ପ୍ରଥମ ଅପସନ ଅଛି ବନ୍ଧୁକ ଅଙ୍ଗୁର ମୁନିବ ଜନ୍ତାଳ ତ ଅପସନ 4 ମଧ୍ୟରୁ କରେକ୍ଟ ଆନ୍ସର ହେବ ଅପସନ ନମ୍ବର ଡି ଯୋଉଟା କି ଜନ୍ତାଳ ହଉଛି ଆପଣ ମାନଙ୍କର ଗୋଟେ ଦେଶଜ ଶବ୍ଦ ଏଟା ଆପଣଙ୍କର ରହିଛି ଯୋଉଟା କି ଅନୁଚ୍ଛେଦ ଯୋଉଟା କି ଆପଣ ମାନଙ୍କର ଦେଖନ୍ତୁ ପେସେଜ ଟାଇପ ର ରହିଛି ଏଠି ଆପଣଙ୍କର 45 ରୁ 49 ନମ୍ବର କ୍ୱେଶ୍ଚିନ୍ ପେସେଜ ରହିଛି ଏଟାକୁ ଆପଣ ମାନେ ପଢିକରି ଏଠି ଆପଣ ମାନେ ଏହାର ଆନ୍ସର କରିବେ ଦେନ୍ ଆପଣଙ୍କ ଦେଖନ୍ତୁ 15 ନମ୍ବର କ୍ୱେଶ୍ଚିନ୍ ଆମେ ଆଜି ଦେଖିବା ଯଦି
ଯଦି ଜେଜେ ଆସିବେ ତେବେ ମୁଁ ଖୁସି ହେବି। ତ ଏଟା କେଉଁ ପ୍ରକାର ବାକ୍ୟ ଦେଖନ୍ତୁ, ଏଟା ଆପଣଙ୍କର କେଉଁ ପ୍ରକାର ବାକ୍ୟ, ଯୋଉ ବାକ୍ୟ ଆପଣଙ୍କର ଗୋଟେ ରହିଛି ସରଳ, ଜଟିଳ, ଯୌଗିକ ଏଣ୍ଡ ବିବୃତ୍ତି ସୂଚକ ଆଉ ବିଭିନ୍ନ ପ୍ରକାର ଆପଣଙ୍କର ବାକ୍ୟ ରହିଛି। ତ ଆପଣଙ୍କର ଏଠି ଅପସନ 4 ମଧ୍ୟରୁ କେଉଁଟା ଆପଣ ମାନଙ୍କର ଏଇ ଯୋଉ ଆପଣଙ୍କର ଉଦାହରଣ ଯୋଉ ଦେଇଛି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏଟା କେଉଁ ପ୍ରକାର ବାକ୍ୟ ଦେଖନ୍ତୁ। ଏଟା ଆପଣ ମାନଙ୍କର ଗୋଟେ ଆପଣଙ୍କର କେଉଁ ଟାଇପର ବାକ୍ୟ, ଏଇ ଟାଇପର ଯଦି ଆପଣ କୋଶ୍ଚିନ୍ ମାନେ ଦେଖିବେ, ଏଟା ଆପଣଙ୍କର ଗୋଟେ ଜଟିଳ ବାକ୍ୟ। କାହିଁକି ନା ଦେଖନ୍ତୁ, ଯଦି ଲେଖିଛି, ଆସିବେ, ତେବେ ଅଛି, ଏସବୁ ପାଇଁ ଏଟା ଆପଣଙ୍କର ଆପଣ ଜଟିଳ ବାକ୍ୟ। ଯୌଗିକ ବାକ୍ୟ କଣ, ଯଦି ଦୁଇଟି ବାକ୍ୟ ଓ କିମ୍ବା ଏ ଦ୍ଵାରା ଆପଣ ମିଶି ଯାଆନ୍ତି, ତ ତାକୁ ଆପଣଙ୍କର ଯୌଗିକ ବାକ୍ୟ କୁହାଯାଏ। ସରଳ ବାକ୍ୟ ମାନେ ଗୋଟେ ସିମ୍ପଲ ଲାଇନରେ ଲେଖିବା ଯୋଉଟାକୁ, ତାକୁ ଆମର ସରଳ ବାକ୍ୟ କୁହାଯାଏ। ତ ଏଟା ଆପଣ ମାନଙ୍କର ଗୋଟେ ଜଟିଳ ବାକ୍ୟ। ତାପରେ ଦେଖନ୍ତୁ 51 ନମ୍ବର କ୍ୱେଶ୍ଚିନ୍ ଟି, କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଅପସନ 4 ରହିଛି, ଏହା ଭିତରୁ ଶୁଦ୍ଧ ଆପଣଙ୍କ ଶବ୍ଦଟି ବାଛନ୍ତୁ। ତ ଦେଖନ୍ତୁ, ଏଇ ସବୁ ଜିନିଷ ବାଛିବା ପାଇଁ ପ୍ରଥମେ ଆପଣଙ୍କୁ ଏହାର ନଲେଜ ଥିବା ଦରକାର। ତ ଆପଣ ମାନେ ଭଲ ଭାବରେ ପ୍ରାକ୍ଟିସ କରିଦିଅନ୍ତୁ। ଯଦି ଆପଣ କରିନାହାନ୍ତି ଯାଏ, ତ ତଥାପି ବି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖନ୍ତୁ। ଏଠି ଆପଣମାନଙ୍କୁ ବହୁତ ଆଇଡିଆ ମିଳିଯିବ କିପରି ଭାବରେ କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, ଯୋଉ ଅପସନ 4 ମଧ୍ୟରୁ ଆପଣଙ୍କର ଏଠି କରେକ୍ଟ ଆନ୍ସର ହେବ, ଦେଖନ୍ତୁ ଶୁଶ୍ରୂଷା। ଅପସନ ନମ୍ବର ଏ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର ହେବ, ଯୋଉଟା କି ଆପଣଙ୍କର ଶୁଦ୍ଧ ଶବ୍ଦ। ତାପରେ ଦେଖନ୍ତୁ 52 କ୍ୱେଶ୍ଚିନ୍ କହିଛି, କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ଦେଖନ୍ତୁ, ଯୋଉ ଆପଣଙ୍କର କଥା କହିବା, ଏଇ ଯୋଉ ଦକ୍ଷତା କାହା ଉପରେ ନିର୍ଭର କରେ? ପ୍ରଥମ ଶୁଣିଛି ଶୁଣିବା, ପଢିବା, ବୁଝିବା, ଲେଖିବା। ତ ଅପସନ 4 ମଧ୍ୟରୁ କରେକ୍ଟ ଆନ୍ସର ହେବ, ଯୋଉ କଥନର ଦକ୍ଷତା, ଏଟା ଆପଣଙ୍କର ବୁଝିବା ଉପରେ ଏଟା ଆପଣଙ୍କ ନିର୍ଭର କରେ, ଯୋଉଟା କି ଅଲରେଡି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂ ରୁ କହିସାରିଛି। ଦେଖନ୍ତୁ, କ୍ୱେଶ୍ଚିନ୍ ଆପଣଙ୍କର ଦୁଇଥର ରିପିଟ ହେଇଛି। ଗୋଟେ ସେତେବେଳେ ଥିଲା ଯୋଉ କହିବା ଶବ୍ଦଟି, କହିବା ଯୋଉ ଆପଣଙ୍କର ଦକ୍ଷତା କେତେବେଳେ ଆସିଥାଏ, ଏଟା ବୁଝିବା ପରେ। ଦେନ୍ ତାପରେ ଦେଖନ୍ତୁ 53 କ୍ୱେଶ୍ଚିନ୍ କହିଛି, ଉଚ୍ଚ ପଠନ ଦ୍ଵାରା କଣ ହୁଏ? ତ ଅପସନ 4 ରହିଛି, ଅଳ୍ପ ସମୟରେ ଅଧିକ ପଢି ହୁଏ, ପଢୁଥିବା ବିଷୟରେ ଭାବ ଗ୍ରହଣ ସହଜ ହୁଏ, ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟେ, ଭାବ ପ୍ରକାଶ ସହଜ ହୁଏ। ତ ଏହାର ଯୋଉଟା କି କରେକ୍ଟ ଆନ୍ସର, ଯୋଉଟା କି ଅପସନ ନମ୍ବର ସି, ଯୋଉଟା କି ଏକାଗ୍ରତା ଓ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ହୁଏ। ଯଦି ଆପଣ ମାନେ ଲାଉଡ ରେ ପଢୁଛନ୍ତି, ଉଚ୍ଚ ପଠନ ଦ୍ଵାରା ଆପଣ ମାନେ ଯୋଉଟା ଏକାଗ୍ରତା, ଯୋଉ ଆପଣ ମାନେ ଯଦି କିଛି ମନଟା ଏପଟ ସେପଟ ହଉଥିବ, ସେଇଟା ଗୋଟେ ଜାଗାରେ ଲାଗି ରୁହେ। ଏବଂ ତା ସହିତ ଯୋଉଟା ଆପଣଙ୍କର ପ୍ରୋନାଉନ୍ସିଏସନ ବା ଉଚ୍ଚାରଣର ଏଇଟା ଦକ୍ଷତା ବୃଦ୍ଧି ହୁଏ। ସେଇଥିପାଇଁ ସ୍କୁଲରେ ଦେଖିଥିବେ, ଟିଚର ମାନେ କହନ୍ତି, ମାନେ ପିଲାଙ୍କୁ ଠିଆ କରିକି, ମାନେ ଜୋରରେ ବହି, ଇଂଲିଶ ବହି ଦେଖନ୍ତି, ପ୍ରାୟ ଇଂଲିଶ ପଢାନ୍ତି, ସେମାନେ କହନ୍ତି ଠିଆ ହେଇକରି ପଢ, ମାନେ ଇଂଲିଶ ପଢ, ଯେମିତି ମତେ ପଛରେ ଜଣେ ପଢୁଛି ମୋ ପାଖକୁ ଶୁଭିବ। ତ ସେଥିପାଇଁ ଆପଣଙ୍କର ଏକାଗ୍ରତା ଉଚ୍ଚାରଣ ଦକ୍ଷତା ବୃଦ୍ଧି ପାଇଁ ଏଇଟା ପଠନ, ଯୋଉ ଉଚ୍ଚ ପଠନ, ଏଇଟା ଆପଣ ମାନଙ୍କର ଏଇଟା ଉଚ୍ଚ ପଠନ ଦ୍ଵାରା ଆପଣ ମାନଙ୍କୁ ହାସଲ ହେଇଥାଏ। ତାପରେ ଦେଖନ୍ତୁ, କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଟେ? ଏଠି ଆପଣଙ୍କ ଅପସନ 4 ରହିଛି। ଏ ଅପସନ 4 ମଧ୍ୟରୁ କେଉଁଟା ଆପଣ ମାନଙ୍କର ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଟେ? ପ୍ରଥମ ଅପସନ ହେଉଛି କାଠି, ଚାକିରି, ଗହଳି, ଚଉତି। ତ ଅପସନ 4 ମଧ୍ୟରୁ ଏଟା ଆପଣ ମାନଙ୍କର କରେକ୍ଟ ଆନ୍ସର ହେବ, ଯୋଉଟା କି ଅପସନ ନମ୍ବର ଆପଣ ସି, ଗହଳି, ଏଟା ଆପଣଙ୍କର ଇ ପ୍ରତ୍ୟୟ ଅଟେ। ଗହଳି ଲାଷ୍ଟକୁ ଦେଖୁଥିବେ ଆପଣଙ୍କର ଇ ଆସୁଛି, ତ ସେଇଟା ଆପଣଙ୍କର ହଉଛି ଇ ପ୍ରତ୍ୟୟ। ତାପରେ ଦେଖନ୍ତୁ 55 ନମ୍ବର କ୍ୱେଶ୍ଚିନ୍ ଟି, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ବିପରୀତ ବୋଧକ ଶବ୍ଦ? ଅପସନ 4 ଅଛି ମୋଚନ, ଢିପ, ବନ୍ଧୁର, ବୈଷମ୍ୟ। ତ ଅପସନ 4 ମଧ୍ୟରୁ କରେକ୍ଟ ଆନ୍ସର ହେବ ବନ୍ଧୁର, ହଉଛି ଆପଣ ମାନଙ୍କର ଏଠି କରେକ୍ଟ ଆନ୍ସର ରହିବ। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ଯୋଉଟା ପେସେଜ ରହିଛି ଆପଣଙ୍କର 56 ରୁ ଆପଣଙ୍କର 60, ଏଟା ଆପଣ ମାନେ ଏଟା ଆପଣଙ୍କର ଗୋଟେ ଯୋଉ ଆପଣଙ୍କର ଏଠି ଦେଇଛି, ଏଟା ଆପଣଙ୍କର ପେସେଜ ଟାଇପ ର ଦେଇଛି। ତ ଏଟାରୁ ଆପଣ ମାନେ ଆନ୍ସର କାଢି ଲେଖିବେ। ତ ଏଟା ଆପଣ ମାନଙ୍କର 56 ରୁ 60 କ୍ୱେଶ୍ଚିନ୍ ଟି ଯଦି ଆପଣ କରିବାକୁ ଚାହୁଁଛନ୍ତି, ତ ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଏଇ ପିଡିଏଫ ଟି ପ୍ରୋଭାଇଡ କରିଦେବି। ସେଠୁ ଆପଣ ମାନେ ଯାଇ ଡାଉନଲୋଡ କରି କ୍ୱେଶ୍ଚିନ୍ ଟିକୁ ପ୍ରାକ୍ଟିସ କରିପାରିବେ। ତ ଫ୍ରେଣ୍ଡ, ଏଟା ଥିଲା ଆପଣ ମାନଙ୍କର ଯୋଉ ପେପର 1 ର ଓଡିଆ କ୍ୱେଶ୍ଚିନ୍ ଟି, ଯୋଉଟା 2022 ମସିହାରେ। ଏହାର ନେକ୍ସଟ ଭିଡିଓ, ଜଷ୍ଟ ନେକ୍ସଟ ଭିଡିଓରେ ପେପର 2 ର, ଯୋଉଟା କି 22 ର ଯୋଉ ପେପର 2 ର ଓଡିଆ କ୍ୱେଶ୍ଚିନ୍ ଡିସ୍କସନ କରିବି। ତାପରେ ଏନଭାୟରନମେଣ୍ଟ ସାଇନ୍ସ ର ଯୋଉ କ୍ୱେଶ୍ଚିନ୍ ସବୁ ଡିସ୍କସନ କରିବି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲଟି ଯଦି ପ୍ରଥମ ଥର ପାଇଁ ଆସିବେ, ପ୍ଲିଜ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଏବଂ ଏଇଭଳି ଲାଟେଷ୍ଟ ଅପଡେଟ ପାଇବା ପାଇଁ ଆମ ଚ୍ୟାନେଲ ସହିତ ଯୋଡି ରହିବେ। ତ ଚାଲନ୍ତୁ ଫ୍ରେଣ୍ଡ, ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ। ନେକ୍ସଟ ଭିଡିଓରେ ଆପଣମାନଙ୍କୁ ଦେଖା ହବ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର ଏବଂ ବାଏ।